ଓଡ଼ିଶାରେ ବଢ଼ୁଛି ଅଣ ସଂକ୍ରମଣ ରୋଗୀଙ୍କ ସଂଖ୍ୟା। କରୋନା କୋପ କମିନଥିବା ବେଳେ ଚିନ୍ତା ବଢ଼ାଇଲା ଅଣ ସଂକ୍ରମଣ ରୋଗ। ଜାତୀୟ ହାର ତୁଳନାରେ ଓଡ଼ିଶାରେ ଏହି ରୋଗୀଙ୍କ ସଂଖ୍ୟା ଅଧିକ। ଅର୍ଥ ଅଭାବରୁ ରାଜ୍ୟରେ 58% ଲୋକ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତି ନାହିଁ। ଓଡ଼ିଶାରେ 68% ଲୋକଙ୍କ ମାସିକ ରୋଜଗାର ମାତ୍ର 10,000 ଟଙ୍କା। ଆସୋସିଏଟେଡ୍ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ବା ଆସୋମର ରିପୋର୍ଟରୁ ଆସିଛି ଏଭଳି ଉଦ୍ବେଗଜନକ ତଥ୍ୟ। ଫଳସ୍ୱରୂପ ଲୋକଙ୍କ ନିକଟରେ କିଡ୍ନୀ ସମସ୍ୟା, ହୃଦ୍ରୋଗ, ଶ୍ୱାସକ୍ରିୟା ଜନିତ ରୋଗ, ଉଚ୍ଚ ରକ୍ତଚାପ, ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ ବା ବଦହଜମୀ ଓ ମସ୍ତିଷ୍କ ବିକୃତ ଭଳି ରୋଗ ହେଉଛି, ଯାହା ଓଡ଼ିଶାରେ ଜାତୀୟ ହାରଠାରୁ ଅଧିକ। ଜାତୀୟ ସ୍ତରରେ ପ୍ରତି 1000 ଲୋକରେ 116 ଜଣ ଅଣ ସଂକ୍ରମଣ ରୋଗୀଙ୍କ ପୀଡ଼ିତ ହେଉଥିବା ବେଳେ ଓଡ଼ିଶାରେ ପ୍ରତି 1000 ଲୋକରେ 272 ଜଣ ବିଭିନ୍ନ ଅଣ ସଂକ୍ରମଣ ରୋଗରେ ପୀଡ଼ିତ, ଯାହାକି ଜାତୀୟ ହାର ତୁଳନାରେ 2 ଗୁଣ ଅଧିକ। ଗ୍ୟାଷ୍ଟ୍ରିକ୍ ବା ବଦହଜମୀରେ ରାଜ୍ୟରେ 15.3% ଲୋକ ପୀଡ଼ିତ ହେଉଥିବା ବେଳେ ଜାତୀୟ ସ୍ତରରେ ଏହି ହାର 3.19% ରହିଛି। ସେହିପରି ଉଚ୍ଚ ରକ୍ତଚାପରେ ରାଜ୍ୟରେ 9.42% ଓ ମଧୁମେହ ବା ଡାଇବେଟିସ୍ରେ 3.76%, ଶ୍ୱାସକ୍ରିୟା ରୋଗରେ 3.74% ଏବଂ ମସ୍ତିଷ୍କ ବିକୃତ ଜନିତ ରୋଗରେ ଓଡ଼ିଶାରେ 1.75% ଲୋକ ପୀଡ଼ିତ ଅଛନ୍ତି। ଚେଞ୍ଜିଂ ଲାଇଫ୍ ଷ୍ଟାଇଲ୍, ଆମେ ଏକ୍ସରସାଇଜ୍ କରୁନେ ଏବଂ ଫୁଡ୍ ହାବିଟ୍ ଆମର ଚେଞ୍ଜ ହେଇଯାଇଛି, ତେଣୁ ସେଇଟା ଗୋଟେ ଫ୍ୟାକ୍ଟର ହେଇପାରେ। ଆଭରେଜ୍ରେ ଯେହେତୁ ଆମର ଅଧିକା ରହୁଛି, ତେଣୁ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼େ। ସେମାନେ କିଛି ଫୁଡ୍ ହାବିଟ୍ ଉପରେ ଦେଇଛନ୍ତି କି ନନ୍ଭେଜ୍ ଆମର ଏଠି ଇନ୍ଟେକ୍ ବେଶୀ ରହୁଛି, ଫାଷ୍ଟଫୁଡ୍ର ଇନ୍ଟେକ୍ ବେଶୀ ରହୁଛି, ଯୁବପିଢ଼ିମାନେ ସେଗୁଡ଼ା ବେଶୀ ଖାଉଛନ୍ତି, ତା'ଉପରେ ଟିକେ ହେଲ୍ଥ ଆୱାରନେସ୍ ଆପଣମାନଙ୍କୁ କ୍ରିଏଟ୍ କରନ୍ତି। ଓଡ଼ିଶା ଲୋକ ଅଧିକ ମାତ୍ରାରେ ଆମିଷ ପ୍ରିୟ। ଆସ୍ତମାର ରିପୋର୍ଟ ଅନୁସାରେ ରାଜ୍ୟରେ 91.6% ଲୋକ ମାଂସାହାରୀ। ସେହିପରି ଓଡ଼ିଶାରେ ଫଳ ଅପେକ୍ଷା ଅଧିକ ମାତ୍ରାରେ ଲୋକ ଜଙ୍କ୍ ଫୁଡ୍ ବା ତେଲ ଭାଜି ଖାଇବାକୁ ପସନ୍ଦ କରନ୍ତି। ରାଜ୍ୟରେ 37% ଲୋକ ଆଦୌ ଫଳ ଖାଉନଥିବା ବେଳେ 40%ରୁ ଅଧିକ ଲୋକ ଜଙ୍କ୍ ଫୁଡ୍ ଖାଇଥାନ୍ତି। ସେହିପରି ଓଡ଼ିଶାରେ ଦୁଗ୍ଧ ସେବନ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ କମ୍। ରାଜ୍ୟରେ 36%ରୁ ଅଧିକ ଲୋକ ଦୁଗ୍ଧ ସେବନ କରନ୍ତି ନାହିଁ ବୋଲି ରିପୋର୍ଟରେ କୁହାଯାଇଛି। ଲୋକମାନେ ହେଲ୍ଦି ଫୁଡ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ହେଲ୍ଦି ଲାଇଫ୍ ଷ୍ଟାଇଲ୍, ପର୍ଟିକୁଲାର ଏକ୍ସରସାଇଜ୍ ଉପରେ ଧ୍ୟାନ ଦିଅନ୍ତୁ। ମୋ ମତରେ ଯଦି ସେତିକି ଟିକେ କଲେ ତାହେଲେ ଆମର ଏଇ ଯେଉଁ କମ୍ୟୁନିକେବଲ ନନ୍ କମ୍ୟୁନିକେବଲ ଡିଜିଜ୍ର ଇନ୍ଷ୍ଟାନ୍ସେସ୍ ଅଧିକ ଅଛି, ସେଗୁଡ଼ା କମିଯିବ। କାରଣ ସେଗୁଡ଼ା ବେସିକାଲି ପ୍ରିଭେଣ୍ଟେବଲ ଡିଜିଜ୍, ଆମେ ଯଦି ଲାଇଫ୍ ଷ୍ଟାଇଲ୍ ମଡିଫାଏ କରିବା ତାହେଲେ ଓବେସିଟି ହେବନି, ଓବେସିଟି ନହେଲେ ଆପଣଙ୍କର ଡାଇବେଟିସ୍ ହେବାର ସମ୍ଭାବନା କମିଯିବ। ଅଣସଂକ୍ରମଣ ରୋଗ ବଢ଼ିବାର ଚାନ୍ସ ନାହିଁ, ଆପଣ ଖାଲି ଗୋଟେ ଅଣସଂକ ଯେଉଁଟା କହୁଛ ନନ୍ କମ୍ୟୁନିକେବଲ ଡିଜିଜ୍, ଆମେ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ କଲେ, ଆମର ସର୍ଭେଲାନ୍ସ ଚାଲିଥିଲା, ଆମେ ଜୋରଦାର ସର୍ଭେଲାନ୍ସ କରେ, ନିଶ୍ଚୟ କେସ୍ ଡିଟେକ୍ସନ ହେବେ, କେସ୍ ତ ଅଛନ୍ତି, ପରସେଣ୍ଟେଜ୍ କେସ୍ ଗୁଡ଼ାକ ଅଧିକ ହେଇପାରେ। ଅଧିକ ମାତ୍ରାରେ ଆମିଷ ଖାଇବା, ବିଶେଷ କରି ଲାଲ ମାଂସ, ଖାଦ୍ୟରେ ଅଧିକ ତେଲ ଓ ଜଙ୍କ୍ ଫୁଡ୍ ଖାଇବା ଏବଂ କମ୍ ପରିମାଣର ଫଳ ଖାଇବା ଯୋଗୁଁ ଗ୍ୟାଷ୍ଟ୍ରିକ୍, ମଧୁମେହ, ହୃଦ୍ରୋଗ ଆଦି ବଢ଼ୁଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି। ସଚେତନ ନହେଲେ ଏହା ଆଗକୁ ମାରାତ୍ମକ ହୋଇପାରେ ବୋଲି ଆକଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।